ଚମ୍ପୁଆ ପୋଖରୀରେ ବୁଡ଼ି ଦୁଇ ଭାଇଙ୍କ ମୃତ୍ୟୁ। ନମସ୍କାର, ଜୟ ମା ତାରିଣୀ। କେଡ଼ି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଚମ୍ପୁଆ ଏନ୍ଏସି ଅନ୍ତର୍ଗତ 4 ନମ୍ବର ୱାର୍ଡର ଅଲିନଗର ସ୍ଥିତ ଏକ ପୋଖରୀକୁ ଗାଧୋଇବାକୁ ଯାଇ ଦୁଇ ଭାଇଙ୍କ ମୃତ୍ୟୁ ଘଟିଛି। ଆଜି ଦିନ 11ଟା ସମୟରେ ଆଲିନଗରର ମହମ୍ମଦ ହୋସେନଙ୍କର 10 ବର୍ଷର ପୁଅ ମହମ୍ମଦ ଅଫଜଲ ହୋସେନ ନିଜର କାକା ପୁଅ ଭାଇ ଇରାନ ହୋସେନଙ୍କ ସହ ନିକଟସ୍ଥ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ବହୁ ସମୟ ପର୍ଯ୍ୟନ୍ତ ଫେରି ନଥିଲେ। ଘର ଲୋକେ ଖୋଜାଖୋଜି କରିବାରୁ ପୋଖରୀରୁ ଭାସୁଥିବା ଅବସ୍ଥାରେ ଚମ୍ପୁଆ ଡାକ୍ତରଖାନାକୁ ନେଇଥିଲେ। ମାତ୍ର ଡାକ୍ତରଖାନାରେ ଡାକ୍ତର ଦୁଇ ଭାଇଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପ୍ରଚାରିତ ହେବା ପରେ ଚମ୍ପୁଆ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କିଛି ଦିନ ତଳେ ଝୁମ୍ପୁରା ବ୍ଲକ ଅଞ୍ଚଳରେ ମଧ୍ୟ ଏମିତି ଏକ ଘଟଣା ଘଟିଥିଲା, ଯାହାକି ଏକ ହୃଦୟ ବିଦାରକ ଦୃଶ୍ୟ ଥିଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।